ଖଣ୍ଡାଧାର କେବଳ ଜଳପ୍ରପାତ ନୁହଁ, ସେଇଠୁ 25 କିଲୋମିଟରକୁ ଯଦି ଆପଣ ରେଡିୟସ୍ କରି ଦିଆଯାଏ, ବାସାର୍ଦ୍ଧ କରି ଦିଆଯାଏ, ତାହେଲେ ଗୋଟାଏ ୟୁନିଟ୍ ହେବ। ମାନେ ଶାଣିକ ଆସିକରି ଅଂଶୀବାଲା ଆସିକରି ଆମକୁ ବରବାଦ କରିଦେଉଛି। ଜଙ୍ଗଲ ଜମି ପଟା ଦେବି ବୋଲୁଥିଲା, ନଦୀ ପାଣି ଦେବି ବୋଲୁଥିଲା, ପାଣି ବି ଦେଇପାରିଲା ନାହିଁ, ପଟା ବି ଦେଇପାରିଲା ନାହିଁ, କିଛି ଦେଇନି। ଆମ ମଣିଷ ପାଇଁ ତ ସେ ରାସ୍ତା କରିବ, ଗୋଟେ ପକ୍କା ବିଲ୍ଡିଂଟେ ଦେଇଦେବ, ରାସ୍ତା ଦେଇଦେବ ମେଡ଼ିକାଲକେ କି ବଜାରକେ, ହଉ ଜଙ୍ଗଲର ଜୀବଜନ୍ତୁ ସେମାନେ କ'ଣ ଗାଡ଼ି ବସିବେ ନା ବଜାର କରିଯିବେ, ଯେ ବଜାରରୁ ଘେନିକରି ଖାଇବେ ଭାଲୁ କିମ୍ବା ବାରା ମାନେ ମରିଲା ଲୋକ ବି ଦସ୍ତଖତ ଡବଲ ଡବଲ ପଡ଼ିଯାଇଛି, ଆମର ସେତିକି ଆମେ ଦେଇ ନାହିଁ, ଆପଣ ଆମେ ଯିବୁନି, ମାରିଦେଲେ ବି ଯିବୁନି। ପାଟଣା ଫୁଲ ବାଡ଼ି।